ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଏହି ଭିଡ଼ିଓଟି କି ତଳେ ବସି ଖାଇବାର କ'ଣ ଫାଇଦା ରହିଛି, ତାର କ'ଣ ଉପକାରିତା ରହିଛି। ତ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏହି ଭିଡ଼ିଓଟି ତଳେ ବସି ଖାଇବାର ଉପକାରିତା ଉପରେ ହୋଇଛି। ଖାଦ୍ୟ ଖାଇବା ସମୟରେ ତଳେ ବସି ଖାଇଥାନ୍ତି। ତ ତଳେ ବସି ଖାଇବାର କ'ଣ ସବୁ ଉପକାରିତା ରହିଛି? କୌଣସି ଏକ ଆସନ ଉପରେ ବସିବେ, ବିନା ଆସନରେ ବସିବେ ନାହିଁ। କାହିଁକି ନା ଅନ୍ନ ହେଉଛି ଲକ୍ଷ୍ମୀଙ୍କର ପ୍ରତିରୂପ। ତେଣୁ ଅନ୍ନ ଭୋଜନ ସମୟରେ ଆସନ ଉପରେ ତଳେ ବସି ଖାଇବେ। ତ ମନେ ରଖନ୍ତୁ, ସରଳ ଜୀବନ ହିଁ ସୁଖୀ ଜୀବନ ଅଟେ। କୌଣସି ରୋଗ ବ୍ୟାଧି ଗ୍ରାସ କରେ ନାହିଁ। ସରଳ ଜୀବନ ଯେଉଁ ବ୍ୟକ୍ତି ଜିଇଁଥାଏ, ସେ ହିଁ ସୁଖୀ ଜୀବନ ଜିଏ। ତଳେ ବସି ଖାଇବା ସମୟରେ ବାରମ୍ବାର ତଳକୁ ନଇଁ ପୁଣି ଉପରକୁ ଉଠିବାକୁ ପଡ଼ିଥାଏ। ଫଳରେ ପେଟର ସମ୍ପ୍ରସାରଣ ନିୟନ୍ତ୍ରଣ ହୋଇଥାଏ, ଯାହାଫଳରେ କି ତାର ପାଚନ ଶକ୍ତି ଖୁବ୍ ବଢ଼ାଇ ଦେଇଥାଏ। ତ ତଳେ ବସି ଖାଇବାର ଏହା ହିଁ ହେଉଛି ଉପକାରିତା। ପ୍ରଥମେ ଅଳ୍ପ କିଛି ପାଟିରେ ନେଇ, ତାପରେ ସିଧା ଭାବରେ ବସି, ପୁଣି ନଇଁ, ପୁଣି ଖାଇ, ପୁଣି ସିଧା ଭାବରେ ବସିଥାନ୍ତି। ତ ଏହା କରିବା ଫଳରେ ଶରୀରର ପାଚନ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ସବୁ କିଛି କର୍ମର ଏକ ନିୟମ ରହିଛି, ଏକ ପ୍ରକ୍ରିୟା ରହିଛି। ଯେପରିକି ବସି ଖାଇବା ଦ୍ୱାରା ତାର ଏହି ସବୁ ସୁଗୁଣ ପ୍ରାପ୍ତି ହୋଇଥାଏ। ସଠିକ୍ ପ୍ରକ୍ରିୟାରେ କର୍ମଟି କଲେ କର୍ମଟି ସଫଳ ହୋଇଥାଏ। ମନୁଷ୍ୟ ଜୀବନରେ ଅତି ଆରାମଦାୟକ କାର୍ଯ୍ୟଟି ମନୁଷ୍ୟକୁ ବିପଦରେ ପକାଇଥାଏ ପରୋକ୍ଷ ଭାବରେ। ଆଜିର ଦିନରେ ଏହା କିଛି ବଡ଼ କଥା ନୁହେଁ। ପ୍ରକୃତରେ ମନୁଷ୍ୟ ଅତି ଆରାମ ପାଇଁ ଡାଇନିଂ ଟେବୁଲ, ତା ସହିତ ଚେୟାରର ବ୍ୟବସ୍ଥା ହୋଇଥାଏ। ତ ତାହା ଆରାମ ପାଇଁ, କିନ୍ତୁ ପ୍ରକୃତରେ ତଳେ ବସି ଖାଇବାରେ ହିଁ ଉପକାରିତା ରହିଛି। ତେଣୁ ପୂର୍ବରୁ ତଳେ ବସି ଖାଇବାର ନିୟମଟି ରହିଛି।